विराज तोर कौन है बाबा देह सारा बैंडेज ए सब केमती हला तमे व्यस्त होनी मु ठीक अछि थाउ मु देखि पारु छी तू केते ठीक अछु एमिति अवस्था रे तू घर का आछु आ कहु छु कोन ना तू ठीक अछु मते सत कथा कह विराज ए सब केमती हला मैडम सार सहित तो आम बैंक जाऊ बैंक कम सारी सार घर को फेरी था गोटे स्कूल पिला हटात गाड़ी सामने को चली आसा सार निजे ड्राइव करुले तो से पिला को बचाक जाकि कार को फुटपाथ उपरको चढ़ेदे आपरे ट्विंकल मो सार कार को फॉलो करूँ और सांगे सांगे आम हॉस्पिटल नहीं गलु एते बड़ घटना घटीगला अथच तमने मते के फोन कलानी मु आस्तांती मम्मी मु ठीक अछि चलो पूजा आरंभ करबा चलो पूजा आरंभ करंतु मु चेंज करके आसुची बाबू आपण एबे पूजा रे बसी परिबे तो काहि किना कर्ता बिना प्रभु सत्यनारायण को पूजा आरंभ हेई परिवनी मो मां जतले पूजा रे आयोजन करिसंती मु जेमती हेले भी से पूजा रे बसीबे खाली मोर एतिके काहि कि याठ जदि आउरी बेसी किछि भी हेतांता ताहले भी मु पूजा रे बसथांती आज मु ऑफिस गला बेले मो मम्मी को कथा देखी जाइली मम्मी को कथा रखापी मो जीवन दरकार पड़े भी मुझे दे चुप कर तू कौन चाहू मु आगे कांदे बोली तमें दिजन जाइक बैंक कम सारी दियो पूजा परे मते अपडेट कर दबो ओके सर ट्विंकल चल जॉय हाँ भाई मत टे रूम पज ओम सन्दकार भुजग शयन पद्मनाभं श्रीशां विश्वाधारं गगन सदृशं मेघवर्णं शुभांगं ओम नमो नारायण स्वाहा इदं नमो नारायण नमः जीवन रे सब बड़े किछी ना किछी शून्य स्थान रहिबा निहाती दरकार समय आमठ जहाँ छड़े नहीं तो अपूरणीय से किछी शून्य स्थान को पूर्णता बोली भावी आम जीवन रास्ता रे आगु को चलिबा दरकार कहीं संपर्क रो मूल्य सबुठ उपरे ठीक कहली ना मम्मी माँ प्रभु सत्यनारायण कृपा आज विराज बाबू नुआ जीवन पाई नियंतु माँ ये कलश रखत आर वर्ष जिते बड़े सत्यनारायण पूजा करेंगे ता पूर्व नहीं कलश पुरी में विसर्जन करदे से पर्यत माँ आपको दायित्व रखिए
ଆପଣଙ୍କ ତରଫରୁ ବିରାଜ ବାବୁଙ୍କର ଦୀର୍ଘ ଆୟୁଷ କାମନା କରି ଆପଣଙ୍କୁ ଏହି ମାନସିକ କଳସ ଦେଉଛି। ୟାକୁ ଆପଣ ପ୍ରଣାମ କରି ନିଜର ସ୍ୱୀକୃତି ଦିଅନ୍ତୁ। ସେଇ ଦିନଠୁ ମୁଁ ଏଇ କଳ ଦେଖିଲ ଏ ମାସକ ଖର୍ଚ୍ଚର ଚିଠା କରିଦେଇଛି, କିଛି ଛାଡ଼ିଦିନି ତ ଦେଖିଦେଲ। ଭବାନୀ ବାବୁ, ଆରେ ସାର୍, ବିରାଜ ବାବୁ ଆପଣ ନମସ୍କାର। ନମସ୍କାର। ଆରେ ଶୁଣ ଶୁଣ ତ ଭବାନୀ ବାବୁ, ଆସନ୍ତୁ ଏଠିକି ଆସନ୍ତୁ। ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କ ପାଇଁ କିଛି ଜିନିଷ ନେଇକି ଆସିଛି, ଯାହା ଉପରେ ଖାଲି ଆପଣଙ୍କର ଅଧିକାର ଅଛି। ଠିକ ଅଛି ସାର୍, ମୁଁ ନାହିଁ କିଛି ଦରକାର ନାହିଁ, ମୁଁ ଜଲ୍ଦି ବାହାରିଯିବି। ସାର୍ ଆପଣଙ୍କ ପାଇଁ ମୁଁ କ'ଣ ଆଣିବି, ଚାହା ନା ସର୍ବତ? ଆରେ ନାହିଁ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ଦରକାର ନାହିଁ। ଭବାନୀ ବାବୁ, ଆପଣଙ୍କର ମନେଥିବ ସେଦିନ ଯୋଗେଶ ବାବୁ ରଘୁ ବାବୁଙ୍କଠୁ ଆପଣ ଦୋକାନର ସବୁ କାଗଜପତ୍ର ଆଣିକି ଆପଣଙ୍କୁ ଦେଇଥିଲେ, କିନ୍ତୁ ସେସବୁ କାଗଜପତ୍ରରେ ଦୋକାନର ମାଲିକାନା ଆପଣଙ୍କ ନାଁରେ ନଥିଲା। ଏବେ ମୁଁ ସେ କାଗଜପତ୍ର ସବୁ ଆପଣଙ୍କ ନାଁରେ କରିକି ନେଇ ଆସିଛି। ସେ ଦୋକାନ ଆଗରୁ ଆପଣଙ୍କର ଥିଲା, ଏବେ ଅଛି, ଆଉ ଭବିଷ୍ୟତରେ ଆପଣଙ୍କର ହିଁ ରହିବ। ଏବେ ଆପଣଙ୍କ ପୂର୍ବପୁରୁଷଙ୍କ ଶେଷ ସନ୍ତକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ନାଁରେ ନିଅନ୍ତୁ। ଏମିତି କରନ୍ତୁ, ଆପଣ ଆମ ଉପରେ ଯେଉଁ ଉପକାର କରିଛନ୍ତି ସେଥିପାଇଁ କୃତଜ୍ଞତା ଜଣାଇବାକୁ ମୋ ପାଖରେ ଭାଷା ନାହିଁ ସାର୍। ଆପଣ କେବଳ ସାରା ଜୀବନ ପାଇଁ ନୁହେଁ, ବରଂ ଆମକୁ ସାତ ଜନ୍ମ ପାଇଁ ଋଣୀ କରିଦେଇଛନ୍ତି, ଆଉ ଆପଣଙ୍କର ଏ ଋଣ ଆମେ ସାତ ଜନ୍ମରେ ବି ସୁଝି ପାରିବୁନି। ଆପଣ ଆମ ପାଇଁ ଦେବଦୂତ ନୁହନ୍ତି ସାର୍, ଆପଣ ହେଉଛନ୍ତି ଆମ ପାଇଁ ସ୍ୱୟଂ ଭଗବାନ। ଆରେ ଭବାନୀ ବାବୁ, ସେମିତି ତ କୁହନ୍ତୁନି, ମୁଁ ଜଣେ ସାଧାରଣ ମଣିଷ, ଆଉ ସାଧାରଣ ମଣିଷ ହିସାବରେ ମୋର ଯାହା କର୍ତ୍ତବ୍ୟ ସେଇଟା ମୁଁ କରିଛି, ଯୋଉଟା ମୋତେ ଠିକ୍ ଲାଗିଲା ମୁଁ ସେଇଟା ହିଁ କଲି। ଆଜି ଆପଣ କାହାକୁ ଭୟ ନ କରିକି ସ୍ୱାଧୀନ ଭାବରେ ଆପଣଙ୍କ ବ୍ୟବସାୟ କରନ୍ତୁ, ଆଉ ଯଦି କିଛି ଅସୁବିଧା ହୁଏ ତାର ସମାଧାନ ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସେଦିନ ଆକୁ ଦେଖି ମତେ ବହୁତ ହାଲକା ଲାଗୁଥିଲା, ଲାଗୁଥିଲା ଜୀବନର ଯେମିତି ସବୁଯାକ ବୋଝ ମୋ ମୁଣ୍ଡ ଉପରୁ ଓହ୍ଲେଇଗଲା। ମୋ ଦୋକାନର ମାଲିକାନା ବି ମୋତେ ମିଳିଗଲା, କିନ୍ତୁ ଆଜି ଆକୁ ଦେଖି ମୋତେ ଲାଗୁଛି ମୋ ଜୀବନର ସବୁଯାକ ବୋଝ ମୋ ମୁଣ୍ଡରେ ନଦି ହେଇଯାଇଛି, ଆଉ ମୋ ମୁଣ୍ଡ ତଳକୁ ହେଇଯାଇଛି। କିଛି ପାଇବା ଆଳରେ ଆମେ ଆମର ମାନ ସମ୍ମାନ ସବୁକିଛି ମାଟିରେ ମିଶେଇ ଦେଇଛୁ, ଆଉ ଆମେ ପରିସ୍ଥିତିର ଦାସ ହେଇଯାଇଛୁ। ଇଚ୍ଛା ତ ହଉଛି, ଇଚ୍ଛା ତ ହଉଛି ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ ଏଇ କାଗଜ ଗୁଡାକ ସବୁ ଚିରି ଦିଅନ୍ତି। ତମେ କଣ କରୁଛ? ସମୟର ଚକା ଭରି ଖେଳରେ ତମେ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ? ଆଉ ଯାହା ଉପରେ କେବଳ ଆମର ଅଧିକାର ଅଛି, ତମେ ତାକୁ ନଷ୍ଟ କରିଦେବାକୁ ଚାହୁଁନି। ଏ କାଗଜକୁ ନିଜର କରି କଣ ଫାଇଦା? ଘରମଣି, ଆମଠୁ ତ ଆମ ଝିଅ ଦୂରେଇ ଯିବାକୁ ବସିଛି। ଆମେ ଦେଇଥିବା ନୀତି ସଂସ୍କାରକୁ ସେ ସବୁ ଭୁଲିଯାଏ, ସେ ତାର ନିଜ ଇଚ୍ଛାରେ କାମ କରୁଛି। କଣ ଏଇଟା? ଇଏ ତ ଆମ ଘର ଜିନିଷ ଭଳିଆ ଲାଗୁନି,
କ'ଣ ଅଛି ଏହା ଭିତରେ? ଏ ବୋ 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 ରହ, ଆକୁ ଖୋଲ ନା। କାଇଁ କ'ଣ ଅଛି ଏହା ଭିତରେ? ଏଥିରେ ଆମ ଟିଉସନ୍ରେ କିଛି ଜିନିଷ ଗୁଡ଼ାକ ଅଛି। ଆଗକୁ ଆମ ଟିଉସନ୍ରେ ଫଙ୍କସନ୍ ଅଛି ତ, ସେଇଥିପାଇଁ ଆ ଭିତରେ ସବୁ ପ୍ରାଇଜ୍ ଅଛି। କାଚ ଜିନିଷ ଗୁଡ଼ାକ ତ, ସେଇଥିପାଇଁ ମୁଁ ଆକୁ ସମ୍ଭାଳିକି ରଖିଛି। ନନ୍ଦୁ ଆସିଲେ ଆମେ ଦୁଇ ଜଣ ନେଇକି ଆକୁ ଟିଉସନ୍ ଯିବୁ। ସବୁ କାମରେ ନନ୍ଦିନୀ ସହିତ ସାଙ୍ଗ ହେଇଯାଉଛୁ। କାଇଁ ତତେ କ'ଣ ଏକୁଟିଆ କାମ କରିବାକୁ ଡର ଲାଗୁଛି? ନା ତା ବିନା ତୋର ଭାତ ହଜମ ହଉନି। ତୋ ରଘୁ ମାମା ଆଉ ମୁଁ ଏତେ ବୁଝିଲା ପରେ ତଥାପି ତୁ ବୁଝୁନୁ କି ଠିକୁନୁ? ଯେତେବେଳେ ଠିକିବୁ ସେତେବେଳେ ବୁଝିବୁ, ସେତେବେଳେ ଆଉ ଆମକୁ ଦୋଷ ଦବୁନି ହେଲା। ଓହୋ, ଟିକେ ଟିକେରେ ରକ୍ଷା ହେଇଗଲା। ନାଇଁ ତ ବୋଉ ଯଦି ଏବେ ବକ୍ସ ଖୋଲି ଦେଇଥାନ୍ତା ନା, ସବୁ କିଛି ସରିଯାଇଥାନ୍ତା। ଏମିତିରେ ବି ନନ୍ଦୁ ବିରାଜ ସାର୍ଙ୍କ ସହିତ ବ୍ରେକଅପ୍ କରିବା ପାଇଁ ଯାଇଛି। ଏକଥା ଭାବିକିନା ମତେ ବହୁତ ଟେନସନ୍ ଲାଗୁଛି, ଆଉ ତାପରେ ଏ ବକ୍ସର ଟେନସନ୍। ତୁ ମତେ ଏମିତି କାହିଁକି ଫସେଇ ଦେଲୁ ନନ୍ଦୁ? ତୁ ଯାହା ବି କରିବା ପାଇଁ ଯାଇଛୁ ସେମିତି ଜମା ବି କରନା। ବିରାଜ ସାର୍ଙ୍କ ସହ ତୁ ବ୍ରେକଅପ୍ କରନା। ତୁ ହୁଏତ ଏକଥା ଜାଣିନୁ, ତମ ଦୁଇ ଜଣଙ୍କୁ ଭଗବାନ ପରସ୍ପରଙ୍କ ପାଇଁ ଗଢ଼ିଛନ୍ତି। ତମ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗିବ। ଏ ନନ୍ଦିନୀ କିଛି ଯାଦୁ ମନ୍ତ୍ର ଜାଣିଛି କି? ନୋ, ଆଇ ମିନ୍ ସିଏ ଯୋଉ ହିସାବରେ ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିଛି, କିଛି ଗୋଟେ କରୁଥିବ ନା ସିଏ? ମାନେ ବିରାଜ ସାର୍ଙ୍କୁ ତ ସିଏ ନିଜ ପ୍ରେମ ଜାଲରେ ଫସେଇ ଦେଇଛି। ଆମେ ତ ଯେତେ ଚେଷ୍ଟା କଲେ କିଛି ତ ହେଇପାରୁନି। ଆମେ ତ ସେ ଦୁଇ ଜଣଙ୍କୁ ଅଲଗା କରିପାରୁନି। ତମେ କିଛି ତ କରୁଥିବ ଯାଦୁ ମନ୍ତ୍ର। ଆଉ ଆଜି ତ ଗୋଟେ ନୂଆ ଜିନିଷ ଜାଣିଲି ମୁଁ। ମୁଁ ଜାଣିନଥିଲି ଯେ ଅଫିସରେ ବି ତାର ଭକ୍ତ ଅଛନ୍ତି। ଆପଣ ଜାଣିଥିଲେ? ଆପଣ ଦେଖିଲେ ନା ସ୍ୱପ୍ନ ଆଜି କେତେ ଲୋକଙ୍କ ସାମ୍ନାରେ ମତେ କେତେ ବଡ଼ କଥାରେ କହିଲେ, କେତେ ଛୋଟ କରିଦେଲେ ମତେ। ମତେ ଏତେ ଜୋରରେ ସେତେବେଳେ ରାଗ ଲାଗୁଥିଲା ନା ଲିଙ୍କା ବାବୁ, ଆଇ କାଣ୍ଟ ଟେଲ୍ ୟୁ। ଏ କଥା ପାଇଁ ଖାଲି ତମକୁ ନୁହେଁ, ମୋର ଟେନସନ୍ ବି ବଢ଼ି ଯାଇଛି। କଥାରେ ମତେ ବି ଟେନସନ୍ ଦେଇଛି। ଆଜିକାଲି ଦେଖୁଛି ଆମ ଅଫିସରେ ନନ୍ଦିନୀଙ୍କ ଶୁଭେଚ୍ଛା ସଂଖ୍ୟା ବଢି ଚାଲିଛି। ହଉ, ଖୁବ୍ ଶୀଘ୍ର ଆମକୁ ତାକୁ ରାସ୍ତାରୁ ହଟେଇବାକୁ ପଡିବ। ମାନେ ମୁଁ କେବେ ଭାବିନଥିଲି ଗୋଟେ ଛୋଟ କଲୋନୀର ଗୋଟେ ମାମୁଲି ଝିଅ, ମାନେ ଯାହାର କ୍ୱାଲିଫିକେସନ କିଛି ନାହିଁ, ସିଏ ପୁଣି ଅଫିସକୁ ଆସିକି ମୁଠୁ ମୋର ସବୁ ଛାଡ଼ି ନବ, ମତେ ଏତେ ଟେନସନ୍ ଦବ, ମୁଁ ତ ଏବେ ବି ଭାବିପାରୁନି। ନାଇଁ ଲେଙ୍କା ବାବୁ, ବହୁତ ହେଇଗଲା, ଏସବୁ ମୁଁ ଆଉ ସହିପାରୁନି। ଆଇ ହାଭ୍ ଟୁ ଡୁ ସମଥିଙ୍ଗ। ମତେ କିଛି ଗୋଟେ କରିବା ପାଇଁ ପଡିବ, ତାଠୁ ବହୁତ ଜଲ୍ଦି। ଫଳ ଦେଲ ଜୀବନରେ ଆମେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନୁ, ହେଲେ ଏତେ ବଡ କଳଙ୍କର ବୋଝ ଆମ ମୁଣ୍ଡ ଉପରେ କାହିଁକି ଲଦି ଦେଲ ପ୍ରଭୁ? କାହିଁକି ଲଦି ଦେଲ? କାହିଁକି ଲଦି ଦେଲ? ଆପଣଙ୍କର ଲୁହ ମୁଁ ନେଇଯିବି, ଆପଣଙ୍କର ସବୁ ଦୁଃଖ ମୁଁ ସହିଯିବି, ଆମ ସମ୍ପର୍କର ପରିଚୟ ମୁଁ ଜାଣିନି ସତ, ହେଲେ ଆପଣଙ୍କ ଜୀବନକୁ ଆଲୋକିତ କରିବା ପାଇଁ ସଳିତା ହେଇ ଚଳୁଥିବି।
ମୋତେ ମୁଁ ଉତ୍ତର ମିଳିଯାଇଛି ଯେ ଆପଣ ମୋତେ ଭଲ ପାଉଛନ୍ତି। ସେଦିନ ହୋଟେଲ ରୁମ୍ରେ ଯେତେବେଳେ ଆପଣ ଆପଣଙ୍କ ମନ କଥା କହୁଥିଲେ ସେତେବେଳେ ମୁଁ ଶୋଇନଥିଲି ସାର्। ମୁଁ ମୋ ମନ କଥା ତୁମ ସାମ୍ନାରେ କହିନି ସତ, ହେଲେ ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ, ବହୁତ ଭଲ ପାଏ ତୁମକୁ। ତୁମେ ମୋତେ ସେଦିନ କହିଥିଲ ଯେ ମୋ ଜୀବନକୁ ଆଲୋକିତ କରିବା ପାଇଁ ତୁମେ ସଳିତା ହେଇ ଚଳିବା ପାଇଁ ପ୍ରସ୍ତୁତ ଅଛ। ତାମାନେ ତୁମେ ବି ମୋତେ ସେତିକି ଭଲ ପାଅ ଯେତିକି ମୁଁ ତୁମକୁ ଭଲ ପାଏ। ତାହେଲେ ମୋତେ ଏତେ ଭଲ ପାଇ ତୁମେ ମୋଠୁ କେମିତି ଦୂରେଇ ଯାଇପାରିଲ ନ ଦିଦି? କେମିତି ଆମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିପାରିଲ? ନାଇଁ ନନ୍ଦିନୀ, ସବୁକିଛି ଜାଣିବା ପରେ ବି ତୁମେ ଏମିତି ମୋ ସାଙ୍ଗରେ କରିପାରିବନି, ମୋତେ ଛାଡ଼ିକି ତୁମେ ଯାଇପାରିବନି। ରହିଯାଅ ନନ୍ଦିନୀ, ରହିଯାଅ, ତୁମକୁ ଆମ ଭଲ ପାଇବାର ରାଣା, ରହିଯାଅ ତୁମେ। ନନ୍ଦିନୀ ମନ ଦୁଃଖ କରି ଚାଲିଯିବା ଆଉ ବିରାଜ ପାଗଳଙ୍କ ଭଳି ତା ପଛରେ ଯିବା ଖବର ମୁଁ ଲେଙ୍କା ବାବୁ ଟିଙ୍କଲ ମ୍ୟାଡ଼ାମ୍ ଦେଇଦେଇଛି। ଆଉ ଲେଙ୍କା ବାବୁ କହିଲେ ଯେ ଦୁଇ ଜଣଙ୍କ ଉପରେ ନଜର ରଖିବାକୁ, ଆଉ ସେଥିପାଇଁ ମୋତେ ଏବେ ସେମାନଙ୍କ ପଛରେ ଯିବାକୁ ପଡ଼ିବ। ନନ୍ଦିନୀ, ରହିଯାଅ ନନ୍ଦିନୀ, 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 ରହିଯାଅ ନନ୍ଦିନୀ, ନନ୍ଦିନୀ, ରହିଯାଅ। ନନ୍ଦିନୀ, ନନ୍ଦିନୀ, ରହିଯା ପ୍ଲିଜ, ନନ୍ଦିନୀ ପ୍ଲିଜ। ରହିଯାଅ ନନ୍ଦିନୀ, ନନ୍ଦିନୀ ପ୍ଲିଜ, ନନ୍ଦିନୀ। ପ୍ଲିଜ ନନ୍ଦିନୀ, ରହିଯାଅ। ଆମର ମାନ ସମ୍ମାନକୁ ତ ବରବାଦ କରିସାରିଛନ୍ତି, ଆଉ ଏବେ କ'ଣ ଆମ ଜୀବନକୁ ବରବାଦ କରିବା ପାଇଁ ଚିନ୍ତା କରୁଛନ୍ତି? ଆଜି ଆଜି ମୋ ଝିଅର ଏ ଅବସ୍ଥା ହେଇଛି ଆପଣଙ୍କ ପାଇଁ, ଆଉ ଆଉ ଆଜି ଯଦି ସେ ମରଣ ସହିତ ଲଢେଇ କରୁଛି କେବଳ କେବଳ ଆପଣଙ୍କ ପାଇଁ। ମୁଁ ଜାଣିନଥିଲି ବିରାଜ ବାବୁ ଆପଣଙ୍କ ଭଳି ଜଣେ ଭଦ୍ର ଲୋକର ଚେହେରା ତଳେ ଏତେ ଭୟଙ୍କର ଚେହେରା ଲୁଚି ଥାଇପାରେ। ଆପଣଙ୍କର କଥା ଯେତିକି ମିଠା, ଆପଣଙ୍କର ଉଦ୍ଦେଶ୍ୟ ସେତିକି ବି ସାରି। ଦେଖ ଦେଖନ୍ତୁ ଆପଣଙ୍କ ପାଇଁ ମୋ ଝିଅର କେମିତି ଅବସ୍ଥା ହେଇଛି।
କି ଖୁସି ମିଳୁଛି ଆପଣଙ୍କୁ? ଆପଣ ମୋ ଝିଅକୁ ମରଣ ମୁହଁକୁ ଠେଲି ଦେଇ କି ଖୁସି ପାଉଛନ୍ତି? ମୁଁ ବୁଝିପାରୁଛି ନନ୍ଦିନୀଙ୍କ ପାଇଁ ଆପଣଙ୍କୁ କେତେ କଷ୍ଟ ଲାଗୁଛି। କିଛି ବୁଝିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି ଆପଣ। ଆପଣ ମିଛ କହୁଛନ୍ତି, ମିଛ। ଯଦି ଆପଣ ଆମର ଏତେ କଷ୍ଟ ବୁଝିପାରିଥାନ୍ତେ ତାହେଲେ ଆମ ପରିବାରକୁ ଏତେ କଷ୍ଟ କେବେ ବି ଦେଇନଥାନ୍ତେ। ରାଜ ଉଆସରେ ଦିନ କାଟୁଥିବା ଲୋକ ଆପଣ, ଆପଣ ଗୋଟେ ଗରିବ ବାପର ଦୁଃଖ କଣ ବୁଝିବେ? ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ କଣ କହିଲେ? ବିଶ୍ୱାସ? ଏ ବିଶ୍ୱାସ ଶବ୍ଦଟା ଆପଣଙ୍କ ପାଟିରେ ଶୋଭା ପାଉନି ବିରାଜ ବାବୁ। କାହିଁକି ନା ଯେଉଁମାନେ ବିଶ୍ୱାସଘାତକତା କରନ୍ତି ସେମାନେ ବିଶ୍ୱାସର ମୂଲ୍ୟ କେମିତି ବୁଝିବେ? ଆପଣ ମୋତେ ଯେତେ ଖରାପ କରି କହିବା କଥା କୁହନ୍ତୁ, ଗାଳି ଦିଅନ୍ତୁ, ମୁଁ କିନ୍ତୁ ସତ କହୁଛି। ନନ୍ଦିନୀଙ୍କ ମନ ବହୁତ ଦୁଃଖ ଥିଲା। ଆମ ଫାର୍ମ ହାଉସରୁ ବାହାରି ସେ ପଠରେ ଯାଉଥିଲେ, ପଛରେ ଗୋଟେ ଟ୍ରକ୍ ଆସିକି ଫାର୍ମ ହାଉସ କୋଉ ଫାର୍ମ ହାଉସ ବିରାଜ ଦେବୁ? ମୋ ଝିଅ ତ ଆଜି ଆପଣଙ୍କ ଅଫିସ ଯାଉଛି ବୋଲି କହିକି ଘରୁ ଯାଇଥିଲା। ଆପଣଙ୍କ ଅଫିସ ତ କୋଉ ଫାର୍ମ ହାଉସ ଭିତରେ ନାହିଁ, ତାହେଲେ ଆପଣ ମୋ ଝିଅକୁ ଫାର୍ମ ହାଉସକୁ କାହିଁକି ଡାକିଥିଲେ? ତୁମେ ବିରାଜ ସାର୍ଙ୍କୁ ସେମିତି କୁହନି, ତୁମେ ନିଜକୁ ଟିକେ ସମ୍ଭାଳ। ନାଇଁ ଘରବଣି, ନାଇଁ, ମୁଁ ସମ୍ଭାଳି ପାରିବିନି। ଆରେ ମୋ ଝିଅ ସେ ଘର ଭିତରେ ମରଣ ସାଙ୍ଗରେ ଲଢେଇ କରୁଛେ, ଆଉ ତମେ ମତେ କହୁଛ ମୁଁ ସମ୍ଭାଳି ଦେବି? ନା, ମୁଁ ଚୁପ୍ ହେଇ ରହିପାରିବିନି। ଦୁନିଆର ସବୁ ଅପବାଦକୁ ମୁଁ ସହିଯିବି ଘରମଣି, କିନ୍ତୁ ମୋ ଝିଅର ଇଜ୍ଜତକୁ ମୁଁ ବଞ୍ଚେଇବି। ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି ବୋଲି ମୋ ଝିଅର ଅବସ୍ଥା ହେଲା। ଆଜି ମୁଁ କେବେ ଚୁପ୍ ରହିପାରିବିନି ଘରମଣି, କେବେ ଚୁପ୍ ରହିପାରିବିନି ଘରମଣି। କୁହନ୍ତୁ ବିରାଜ ବାବୁ, ମୋ ଝିଅକୁ ଆପଣ ଫାର୍ମ ହାଉସ କାହିଁକି ଡାକିଥିଲେ? କଣ କାମ ଥିଲା ସେଠି? ମୋ ଝିଅକୁ କାହିଁକି ଡାକିଥିଲେ ସେ କଥାର ମତେ ଜବାବ ଦିଅନ୍ତୁ, ଦିଅନ୍ତୁ ଜବାବ। ଆମେ ଦି ଜଣ ଅଲଗା ହେଇଯିବା ଦରକାର। ମତେ ଏ କଥା କହି ସେ ଅଟୋରେ ବସିବା ପାଇଁ ଯାଉଥିଲେ, ହଠାତ୍ କୁଆଡୁ ସେ ଆପଣଙ୍କର ଭର ପାଇଲା ମୋ ଝିଅକୁ ମରଣ ମୁହଁକୁ ଠେଲିଦେଲା ବିରାଜ ବାବୁ। ଏବେ ଆପଣ ବୁଝିପାରୁଛନ୍ତି ନା ମୋ ପରିବାର ଉପରେ ଆପଣଙ୍କର କେତେ ଭୟଙ୍କର ପ୍ରଭାବ ପଡିଛି? ଆରେ, ଆପଣ ଆମ ଉପରେ ଉପକାର କରିଥିଲେ ବୋଲି ଆମେ ଆପଣଙ୍କୁ ଭଗବାନ ବୋଲି ମାନିଥିଲୁ, ହେଲେ ଆପଣଙ୍କ ଭିତରେ ଏତେ ଭୟଙ୍କର ରାକ୍ଷସ ଲୁଚି ରହିଥିଲା ବୋଲି ଏ କଥା ଆମେ କେବେ କେବେ ବି ଭାବିନଥିଲୁ। ଆପଣ ଆପଣ ନିଜ ବୟସକୁ ଭୁଲିଗଲେ କେମିତି ବିରାଜ ବାବୁ? ମୋ ଝିଅ ପରା ଆପଣଙ୍କଠୁ 22-23 ବର୍ଷର ସାନ ହବ, ତା ପ୍ରତି ଏମିତି ଭାବନା ଆସିଲା ପୂର୍ବରୁ ତମ ବିବେକ କୋଟିକେ ବାଧା ଦେଲାନି? ଟିକେ ବି ରାଜ ଲାଗିଲାନି ଆପଣଙ୍କୁ?
ବୟସ ସହ ସମାଜର ନୀତି ପରମ୍ପରା ଆଦର୍ଶ ସଂସ୍କୃତିକୁ ସବୁକିଛି ଭୁଲିଗଲେ। ଏତେ ତଳକୁ କେମିତି ଖସିଗଲେ ଆପଣ? ଆରେ ଆମେ ଆପଣଙ୍କୁ ସମ୍ମାନ ଦଉଥିଲୁ, କିନ୍ତୁ ଏବେ ବୁଝୁଛି ସମ୍ମାନ ପାଇବା ପାଇଁ ଆପଣଙ୍କର ଯୋଗ୍ୟତା ନାହିଁ। ଭବନୀ ବାବୁ, ଆମେ ଆପଣଙ୍କୁ ହାତ ଜଡୁଛୁ, ଆପଣ ଆମ ଝିଅକୁ ମେଡିକାଲ ନେଇକି ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମ ଉପରେ ଆଉ ଗୋଟିଏ ଦୟା କରନ୍ତୁ, ଏବେ ଆପଣ ଏଠି ଚାଲି ଯାଆନ୍ତୁ। ଏବେ ଆମର ସବୁ ତମ୍ଭ ଭାଙ୍ଗି ଯାଇଛି, ଭାଙ୍ଗି ପଡିଛୁ ଆମେ, ଏବେ ଆମର କିଛି କଥା ଶୁଣିବାର ଶକ୍ତି ନାହିଁ। ଆପଣ ଦୟା କରନ୍ତୁ, ଚାଲି ଯାଆନ୍ତୁ, ଏଠୁ ଚାଲି ଯାଆନ୍ତୁ। ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି, ଖାଲି ନନ୍ଦିନୀଙ୍କର ଟିକେ ସେନ୍ସ ଆସିଛି, ମୁଁ ଚାଲିଯିବି। ମୁଁ ଆଉ କେବେ ବି ଆପଣମାନଙ୍କ ସାମ୍ନାକୁ ଆସିବିନି, ଜୀବନ ଥିବା ପର୍ଯ୍ୟନ୍ତ ମୋ ମୁହଁ ଆପଣମାନେ କେବେ ବି ଆଉ ଦେଖିବାକୁ ପାଇବିନି। ମୋତେ ଖାଲି ଏତିକି ଟିକେ ଅନୁମତି ଦିଅନ୍ତୁ ନନ୍ଦିନୀଙ୍କର ସେନ୍ସ ଆସିବା ପର୍ଯ୍ୟନ୍ତ।